ହ୍ୟାଲୋ ସାଙ୍ଗମାନେ, ଦେଖିଥିଲେ ତ ଆପଣ ସଖୀ ବିଲେଇ ରାଗି ଟମାଟର ହେଇଯାଇଥିଲା। ପୁଷି ବିଲେଇ ସେଥିପାଇଁ ମନ ଦୁଃଖ କରିଥିଲା। ଆଉ ପୁଷି ବିଲେଇ କହିଲା ମୋ ସାଙ୍ଗର ମନ ଖୁସିବା ପାଇଁ ମୁଁ କ'ଣ କରିବାକୁ ପଡ଼ିବ। ସେଥିପାଇଁ ମଧୁବାବୁଙ୍କ ବାରିରେ ବସି ଅଣ୍ଡା ଚୋରି କରି ଆଣିଲା। ଆଉ ତେଲ ଗରମ କରିଦେଲା, ପିଆଜ କଞ୍ଚା ଲଙ୍କା ଦେଇଦେଲା। ପିଆଜ କଞ୍ଚା ଲଙ୍କା ଭାଜିଲା ପରେ ଅଦା ରସୁଣ ପେଷ୍ଟ ଦେଲା। ଅଦା ରସୁଣ ପେଷ୍ଟ କଷିଲା ପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଲୁଣ ସବୁ ପକେଇକି କଷିଦେଲା। କଷି ହେଲା ପରେ ଦେଇଦେଲା ଟମାଟର କଷେଇଲା ପରେ ଅଣ୍ଡା ପକେଇଦେଲା। ଅଣ୍ଡା ଭାଜି ହେଇଗଲା ପରେ ସଖୀ ବିଲେଇକି ଦେଲା। ସଖୀ ବିଲେଇ ଖାଇକି ମନ ଖୁସି, କହିଲା ଆମେ 2 ଜଣ ସାଙ୍ଗ। 2 ଜଣ ହସିଲେ। ଆଉ ଆପଣ ଯଦି ଏମିତି ଚ୍ୟାନେଲକୁ ଦେଖିବାକୁ ଚାହୁଁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି କେଉଁ ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି କମେଣ୍ଟରେ ଜଣାନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।